ପୁଣି ବିବାଦ ଘେରରେ ବୋର୍ଡ ମାଟ୍ରିକ୍ ସାର୍ଟିଫିକେଟ୍ରେ ସାଂଘାତିକ ତ୍ରୁଟି ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲି ନୀତି 69 ଜଣ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ରେ ଲାଗିଛି ଜଣେ ଛାତ୍ରଙ୍କ ଫଟୋ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ ପୁଣି ମାଟ୍ରିକ୍ ପରୀକ୍ଷା ପରିଚାଳନାକୁ ନେଇ ବିବାଦ ଘେରରେ ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ କି ଦୁଇଟି ନୁହେଁ 69 ଜଣ ଛାତ୍ରଛାତ୍ରୀଙ୍କ ମାଟ୍ରିକ୍ ସାର୍ଟିଫିକେଟ୍ରେ ଲାଗିଛି ଜଣେ ଛାତ୍ରଙ୍କ ଫଟୋ କଟକ ଜିଲ୍ଲା ନିଶ୍ଚିତକୋଲି ଅଞ୍ଚଳର ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ରେ ଏପରି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିବା ପରେ ବୋର୍ଡର ଖାମଖିଆଲି ନୀତି ପଦାରେ ପଡ଼ିଛି ଅଭିଯୋଗ ପରେ ତ୍ରୁଟି ସଂଶୋଧନ କରାଯିବ କହି ଅତ୍ୟନ୍ତ ହାଲୁକା ଉତ୍ତର ରଖିଛି ବୋର୍ଡ ଏହା ପୂର୍ବରୁ ସେମିଷ୍ଟର ପରୀକ୍ଷା ସମୟରେ ଆଡମିଟ୍ କାର୍ଡ଼ରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଥିଲା ସେତେବେଳେ ବି ତ୍ରୁଟି ସଂଶୋଧନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ବୋର୍ଡ କେହି ବି କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଆମେ ଯେଉଁ ଏସ୍ଏ ୱାନ୍ ପରୀକ୍ଷା ଫାଷ୍ଟ ଦେଇଥିଲୁ ସେତେବେଳେ ଏସ୍ଏ ୱାନ୍ ପରୀକ୍ଷା ପ୍ରଥମେ ଯେଉଁ ଦେଇଥିଲୁ ଆମେ ସେତେବେଳେ ଆମର ଫଟୋ ନଥିଲା ଅନ୍ନୋନ୍ ପର୍ସନର ଜଣଙ୍କର ଫଟୋ ଥିଲା ଆଉ ତାପରେ ଆମେ ସେତେବେଳେ ବି କମ୍ପ୍ଲେନ୍ କରିଥିଲୁ ତାପରେ ଯେତେବେଳେ ଏସ୍ଏ ଟୁ ଏକ୍ଜାମ୍ ହେଲା ସେତେବେଳେ ମଧ୍ୟ ଗୋଟେ ଅନ୍ନୋନ୍ ପର୍ସନର ଫଟୋ ଥିଲା ସେତେବେଳେ ଆମକୁ କହିଲେ କି ଏଇଟା ଭୁଲରେ ପଳେଇ ଆସିଛି ପ୍ରିଣ୍ଟ ହେଇଯାଇଛି ଆଉ ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ସିଏ ସେଠାରେ ଲଗେଇକି ସିଗ୍ନେଚର୍ ମାରିକି ଦେଇଥିଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ ଏବେ ଯେତେବେଳେ ସାର୍ଟିଫିକେଟ୍ ମିଳୁଛି ପରୀକ୍ଷା ସାର୍ଟିଫିକେଟ୍ ସେତେବେଳେ ମଧ୍ୟ ଫଟୋ ନାହିଁ ଆମେ ଯେହେତୁ ଝିଅ ପିଲା ସେତେବେଳେ ପୁଅ ପିଲାଙ୍କ ଯେଉଁ ଗୋଟେ ଅନ୍ନୋନ୍ ପୁଅ ପିଲାର ଫଟୋ ଅଛି କାରଣ ସେମାନେ ପୁରା ହିଁ ଦାୟୀ ସମ୍ପୂର୍ଣ୍ଣ ଦାୟୀ ଆମକୁ ସାର୍ଟିଫିକେଟ୍ ଦେବା ପୂର୍ବରୁ ସେମାନେ ବିଓ ଆଉ ଡିଓଙ୍କୁ କହିବା କଥା ଥିଲା ସରକାର ଯଦି ଏଇକ୍ଷଣା ଆମ ସାର୍ଟିଫିକେଟ୍ ଠିକ୍ କରିକି ଦେଇପାରିବେ ତାହେଲେ ଆମେ ସ୍କୁଲ କଲେଜ ଆଡମିସନ୍ ପୂର୍ବରୁ ତାହେଲେ ଆମେ ସରକାରଙ୍କ ପକ୍ଷରେ ଚିରକୃତଜ୍ଞ ରହିବୁ ସ୍କୁଲରେ ଚଳିତ ବର୍ଷ ମୋଟ 73 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଇଥିଲେ ପ୍ରଥମ ସେମିଷ୍ଟାର ପରୀକ୍ଷା ସମୟରେ ମାତ୍ର 4 ଜଣ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ଠିକ୍ ଥିବାବେଳେ 69 ଜଣ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ତ୍ରୁଟିପୂର୍ଣ୍ଣ ରହିଥିଲା ପରେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ସମୟରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଥିଲା ମାଟ୍ରିକ୍ ପରୀକ୍ଷାକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ବେଶ୍ ଗୁରୁତ୍ୱ ଦେଉଥିବା ବେଳେ ନାମ ଲେଖାରେ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବୋର୍ଡ ଉପସଭାପତି ସେ ଜିନିଷ ତ ଆମ ପାଖକୁ ଆସିନି ଯଦି ଏଇଟା କିଛି ବଡ଼ କଥା ନୁହେଁ ଇମିଡ଼ିଏଟଲି ନାହିଁ ନାହିଁ ଆଡମିସନ୍ ପାଇଁ ତା'ର କିଛି ଆବଶ୍ୟକତା ନାହିଁ କାରଣ ଆମେ ସାମ୍ସରେ ଅଲରେଡ଼ି ଦେଇଦେଇଛୁ ଡାଟା ଇଜ୍ ରିକ୍ୱାର୍ଡ଼ ଆଉ ଯେଉଁ ଫଟୋଗ୍ରାଫ ଯଦି ହେଇଯାଇଛି କିଛି ତାକୁ ଆମେ ୱିଲ୍ କରେକ୍ଟେଡ଼ ଇମିଡ଼ିଏଟଲି କିଛି ଅସୁବିଧା ନାହିଁ ଏଇଟା ଗୋଟେ ଇଟ୍ ଇଜ୍ ନଟ୍ ଏ ପ୍ରୋବ୍ଲେମ୍ ଏଇଟା ଗୋଟେ ହେଇଛି ଗୋଟେ ଏଇଟା 6 ଲକ୍ଷ ପିଲାଙ୍କର 6 ଲକ୍ଷ ପିଲାଙ୍କର ପରୀକ୍ଷା ହେଉଛି କେଉଁଠି ଯଦି ଫଟୋ ହେଇଯାଇଛି ଏଇଟା ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆଉ ୱିଲ୍ ସେଟ୍ ଇଟ୍ ରାଇଟ୍ ମୁଁ ଏଇନା ଆପଣଙ୍କଠୁ ଜାଣିଲି କିନ୍ତୁ ୱିଲ୍ ସେଟ୍ ଇଟ୍ ରାଇଟ୍ ପୂର୍ବରୁ ପ୍ରଶ୍ନପତ୍ର ତ୍ରୁଟି ପ୍ରଶ୍ନପତ୍ର ଭାଇରାଲ୍କୁ ନେଇ ବିବାଦରେ ରହିଆସିଥିବା ବୋର୍ଡ ଏବେ ସାର୍ଟିଫିକେଟ୍ ତ୍ରୁଟିକୁ ନେଇ ପୁଣି ଥରେ ବିବାଦରେ ଫସିଛି ପିଲାମାନଙ୍କ ଭାବାବେଗ ଓ ଭବିଷ୍ୟତକୁ ଅଣଦେଖା କରୁଥିବାରୁ ପ୍ରଥମେ ବୋର୍ଡକୁ ସଜାଡ଼ିବାକୁ ଦାବି କରିଛନ୍ତି ଅଭିଭାବକ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ମାହାଙ୍ଗାରୁ ଅଶିଷ ସାମଲ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍